ସେଉ ଚାଷ ଦେଖାଇଛି ବଞ୍ଚିବାର ରାହା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗ୍ରାମର ଜଣେ ଚାଷୀ କ୍ଷମାନିଧି ବାରିକ ଏ ଅଞ୍ଚଳରେ ସେଉ ଚାଷ କରି ଅନ୍ୟ ଚାଷୀମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଏବଂ ସେ ନିଜର 30 ଡିସମିଲ୍ ଜାଗାରେ ସେଉ ଚାଷ କରି ଅନ୍ୟମାନଙ୍କୁ ଦେଖାଇ ପାରିଛନ୍ତି ସେଉ ଚାଷ ପରି ଏକ ଲାଭଜନକ ବ୍ୟବସାୟର ପନ୍ଥା। ସାଧାରଣତଃ ସେଉ ଚାଷ ଥଣ୍ଡା ଅଞ୍ଚଳରେ ହେଉଥିବା ବେଳେ ବରଗଡ଼ ପରି ଏକ ଗରମ ଅଞ୍ଚଳରେ ମଧ୍ୟ ସେ ସେଉ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ସେ ପ୍ରଥମ ଥର ପାଇଁ ନିଜର 30 ଡିସମିଲ୍ ଜାଗାରେ ସେଉ ଚାଷ କରି ସେଉ ଫଳେଇ ପାରିଛନ୍ତି। ଯେହେତୁ ଏଇଟା ଗୋଟେ ସିଦ୍ ଏରିଆର ଗୋଟେ ଫସଲ, କିନ୍ତୁ ମୁଁ ଦେଖିଲି ଯେ ସେଓଟା ଗୋଟେ ଆମର ଏରିଆରେ ବି ହେଇପାର୍ବା। ନେଟ୍ରେ ସର୍ଚ୍ଚ କରିଥିଲି ଯେ ହଟ୍ କ୍ଲାଇମେଟ୍ ଲାଗି ବି ବହୁତ ଭେରାଇଟି ଅଛି, କିନ୍ତୁ କେନ୍ ଭେରାଇଟିର ସକ୍ସେସ୍ ହେଇପାର୍ବା ସେଇଟା ମୁଁ ସର୍ଚ୍ଚ କଲି। ଆଉ ତାପରେ ଆମର ସାଇଣ୍ଟିଷ୍ଟ ଯେନ୍ ଅଛନ୍ କେଭିକେର ସନନ୍ଦ ମେହେର, ତାଙ୍କ ସାଙ୍ଗେ ଯୋଗାଯୋଗ କରିକିରି ଆକ୍ଚୁଆଲି ଇ ଭେରାଇଟିଟା ଫାଇନାଲ୍ କଲୁ କେନ୍ଟା ସକ୍ସେସ୍ ହେଇପାର୍ବା। ତାପରେ କେନ୍ ଜାଗାରେ ମଗା ଯାଇପାର୍ବା ସେଟା ମୁଇଁ କଣ୍ଟାକ୍ଟ କଲି। ତାପରେ ଏଇ ଯେନ୍ ଭେରାଇଟିଟା HRMN99 ଇ ଭେରାଇଟି ଡେଭଲପ୍ କରିଛନ୍ ଜଣେ ବ୍ୟକ୍ତି ହିମାଚଳ ପ୍ରଦେଶର ହରିମନ ଶର୍ମା ବୋଲିକିରି, ତାଙ୍କ ସାଙ୍ଗେ ବାଇଫୋନ୍ କଥା ହେଲି ଆଉ ସେ ସଜେସନ୍ ଦେଲେ ଆମର ଓଡ଼ିଶାରେ ବି ସକ୍ସେସ୍ ହେଇପାର୍ବା। ତାପରେ ତାଙ୍କର ପାଖରୁ 150ଟା ଚାରା ମଗାବାର ଲାଗି ପ୍ଲାନିଂ କଲୁ ଆଉ ସନନ୍ଦ ବେହେରଙ୍କର ଜରିଆରେ ମୁଁ ସେଟା ମଗାଇଥିଲି। ଆମେ ଲଗାଇଥିଲୁ ଗତ ବର୍ଷ ଫେବୃଆରୀ ମାସରେ, ଠିକ୍ ବର୍ଷେ ଗଲା ଫେବୃଆରୀ ମାସରେ ଗଛରେ ଆମେ ଫୁଲ ଦେଖିବାର ପାଇଦେଲୁ। ଆଉ ଫାର୍ଷ୍ଟ ଫେବୃଆରୀ ମାସରେ ଯେନ୍ ଫୁଲ ଆସି ସେଟା ଫୁଲଟା ନାଇଁ ରହେ, ନେକ୍ସଟ ମାର୍ଚ୍ଚ ମାସରେ ଯେନ୍ ଫୁଲଟା ଆସୁଛେ ସେଟା ଆମେ କଷି ତାପରେ ଦେଖିଥିଲୁ। ଆଉ ମେ ଜୁନ୍ ମାସରେ ତା'ର ହାରଭେଷ୍ଟିଂ ପିରିୟଡ଼ ଆଉ ଜଷ୍ଟ ଏଇଟା ମେ ମାସରେ ଆମେ ତାହାକେ ତୁଲବାରକେ ପାଇଛୁ ଆଉ ଖାଇସାରିଛୁ। ମାନେ ଟେଷ୍ଟ ବି ବହୁତ ବଢ଼ିଆ ହେଉଛେ, ବାକି ସେଓ ସାଙ୍ଗେ କିଛି ଅଲଗା ଟେଷ୍ଟ ଜଣା ନାଇଁ ପଡ଼୍ବାର, ମାନେ ମିଶିଯିବା। ମାର୍କେଟରେ ଅଲଗା ସେଓ ବୋଲିକିରି କିଏ ଆମର ମାନେ ଏଇଟା ଆମର ଲୋକାଲ ଏରିଆ ସେଓ ଆ କି ଏଇଟା ଟେଷ୍ଟ ନାଇଁ ନା ବୋଲିକିରି କିଏ କହିନାଇପାରୁନ୍। ଆମେ ନିଜର ଯେହେତୁ ଜମି ଅଛେ, ଚାଷର ଏକ୍ସପିରିଏନ୍ସ ଅଛେ, ହେଲେ ଛୋଟ ଦିନ ଆମେ ଚାଷ କରିକିରି ଆଉଛୁ ଆଉ ନିଜର ଜମିରେ ନିଜେ ଚାଷ କରିକିରି ଆମେ କାହିଁ ସେଲ୍ ଡିପ୍ଲୋମେଣ୍ଟ ନାଇଁ ହେଇପାର୍ମା। ସେ ଚିନ୍ତା କରିକିରି ଚାଷ୍କେ ମାନେ ଟେକ୍ନିକାଲି କେମିତି ଡେଭଲପ୍ କରାଯାଇପାର୍ବା ସେ ପ୍ଲାନିଂ କଲି। ତାପରେ ସବୁ ଟୋଟାଲ ଡ୍ରିପ୍ ଇନଷ୍ଟଲ୍ କରାହେଲା, ଡ୍ରିପ୍ ଇନଷ୍ଟଲ୍ କରିକିରି ପନିପରିବାକେ ଟେକ୍ନିକାଲି ମାନେ ଡେଭଲପ୍ କରାହେଲା। କିନ୍ତୁ ପନିପରିବାର ମାର୍କେଟିଂ ଘାକେ ପ୍ରୋବ୍ଲେମ୍ ରହିଯାଉଛେ ଆଉ ଲେବର୍ ପ୍ରୋବ୍ଲେମ୍ ରହୁଛେ। ଅବଶ୍ୟ ଡ୍ରିପ୍ ଲାଗି ଲେବର୍ ତ କମିଯାଉଛେ, ଫିର୍ ବି ଲେବର୍ ଯେନ୍ ପ୍ରୋବ୍ଲେମ୍ ହେଉଛେ ସେଥିର୍ ଲାଗି ମୁଁ ଚିନ୍ତା କଲି ଯେନ୍ଟା ଚାଷ୍ କର୍ମା ଥରେ ଲଗାଇଲା ପରେ ଆମେ କେମିତିକିରି ଜୀବନସାରା ତାହାକେ ଆମେ ତୁଲିକିରି ଖାଇପାର୍ମା ବିକିପାର୍ମା, ଆଉ ସେଥିର୍ଲାଗି ଫଲ ଚାଷ୍ କେମି ଡିସିସନ୍ ନେଲି କର୍ବାର୍ ଲାଗି। ଆଉ ସେଥିରୁ ଯେନ୍ଟା ବେଶୀ ଭାଲ୍ୟୁବଲ୍ ଫଲ୍ ହେଉଛି ଆମର ମାର୍କେଟ୍ରେ ସେଓ, ଯେନ୍ଟା ସମସ୍ତଙ୍କର ବି ସବୁଦିନିଆ ନୀତିଦିନିଆ ଗୋଟେ ଖାଇବାର ଫଲ୍ଟେ, ଆଉ ସେତାକି ଆମେ ଚାଷ୍ କର୍ବାର୍ ଲାଗି ଫାଇନାଲ୍ କରୁ। ଆଉ ଯେନ୍ଟା ଆମର ଏରିଆରେ ହେଇପାର୍ବା ଯେନ୍ ଭେରାଇଟି, ତାପରେ ସେ ଜିନିଷଟା ଆମେ କଥାବାର୍ତ୍ତା ହେଇକିରି ସନନ୍ଦ ମେହେର ଆମର ସାଇଣ୍ଟିଷ୍ଟ ଯେନ୍ ଅଛନ୍ ତାଙ୍କର ଜରିଆରେ ମଗାଇଥିଲୁ। ଆଉ ଯେନ୍ଟା ଆଜି ଆମର କ୍ଷେତ୍ରରେ ସେଟାକି ଫଲେଇକିରି ଖାଇସାରିଛୁ। ଫାର୍ଷ୍ଟ ଇୟର୍ରେ ଫଲ୍ ରଖ୍ବାର୍ ଲାଗି ଆମକୁ ମନା କରିଦେଲେ, ଗୋଟେ ଦୁଇଟା ରଖ ବୋଇଦେଲେ ଜାଣବାର୍ ଲାଗି, ଟେଷ୍ଟ ଜାଣବାର୍ ଲାଗି, ସାଇଜ୍ ଜାଣବାର୍ ଲାଗି। ଆକ୍ଚୁଆଲି ଫାର୍ଷ୍ଟ ଇୟର୍ରେ ଫଲ୍ ସାଇଜ୍ ଟିକେ ଛୋଟ ଆସ୍ବା, ନେକ୍ସଟ ଇୟର୍ରେ ଟିକେ ବଡ଼ ଆସ୍ବା, ତାପରେ ଏଇଟାକି ଫୁଲ୍ ଫେଜ୍ ପ୍ରଡ଼କ୍ସନ୍ ଆସ୍ବାର୍ ଲାଗି 7 ବର୍ଷ ଲାଗ୍ବା। ଆଉ ଆମର ଶର୍ମା ଯେନ୍ ଡେଭଲପ୍ କରିଛନ୍ ତାଙ୍କର ଗାଇଡ଼ଲାଇନ୍ ହିସାବରେ 7 ବର୍ଷ ଆସିଲା ପରେ ଗୋଟେ ଗଜରେ କ୍ୱିଣ୍ଟାଲେ ପ୍ରଡ଼କ୍ସନ୍ ଦେଇପାର୍ବା। କ୍ୱିଣ୍ଟାଲେ ଯଦି ବି ଆମର ଏରିଆରେ ନାଇଁ ପାରିଲା, ଆମେ 50% ଆଚିଭ୍ କଲେ ବି ବହୁତ ଲାଭବାନ ହେଇପାର୍ମା। ଆମେ ଗୋଟେ ଏକଟେ ଆମେ କମ୍ସେକମ୍ 12-15 ଲକ୍ଷ ଟଙ୍କା ଇନକମ୍ ନେଇପାର୍ମା। ସେଥିର୍ଲାଗି ଏଇଟା ଗୋଟେ ଭେଲେବୁଲ୍ ଚାଷ୍ ବୋଲିକିରି ଆମେ ଏଇଟାକି ପ୍ଲାନିଂ କରିକିରି ଆରମ୍ଭ କରିଛୁ। ଏଇଟା ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।